ହାଏ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ସକାଳରେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଇଂରାଜୀ ନବବର୍ଷରେ ଆପଣଙ୍କୁ ମୋ ତରଫରୁ, ମୀରାଙ୍କ ତରଫରୁ, ଆଉ ଆମ ଚ୍ୟାନେଲ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଭଗବାନ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ତ ଆଜି ସକାଳୁ ଆମେ ଉଠିକି, ଆଜି ତ ଭୋଜିର କିଛି ପ୍ଲାନ୍ ନାହିଁ, ଆମେ ଶୀଘ୍ର ଉଠିକି ଆଜି ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ଏବେ ଶିବ ମନ୍ଦିରକୁ ଆମେ ଯିବୁ। ଆମ ଏଇଠି ପାଖରେ 2 କିଲୋମିଟର, 1 କିଲୋମିଟର ହେବ। ମୀରା ଏବେ ରେଡ଼ି ହେଇକିରି ବାହାରି ସାରିଲେଣି। ହାଏ ସାଙ୍ଗମାନେ, ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ। ହଉ, ଆମେ ବି ବାହାରିଲୁ, ଆମେ ମନ୍ଦିରକୁ ଯାଉଛୁ। ଏବେ ଝିଅ ସେପଟେ ତା ଅପାଙ୍କ ପାଖରେ ଶୋଇଛି, ତେଣୁ ଆମେ ଆସିଲେ ପୁଣି ମୁଁ ରୋଷେଇ କରିବି। ହଉ ଯିବା, ବାହାରିକି ପୁରା ରେଡ଼ି। ଦେଖନ୍ତୁ ଆସିଗଲେ, ଆମ ଲିନି ମୋ ମାମୁଙ୍କ ଝିଅ, ସେ ବି ବାହାରିଲାଣି। ଏବେ ଆମେ ଏକା ସାଙ୍ଗ ହେଇକିରି ଯିବୁ ମନ୍ଦିରକୁ। ତ ଚାଲନ୍ତୁ ଯିବା ଏବେ ଶିବ ମନ୍ଦିର। ସାଙ୍ଗମାନେ, ଆମେ ଏବେ ବାହାରିଲୁ ମନ୍ଦିର। ବାପୁ, ଇଆଡ଼େ ଟିକେ ଦେଖ, ଗାଡ଼ି ଚଲେଇଲା ବେଳେ ଅସାବଧାନତା ଦୁର୍ଘଟଣାର କାରଣ। ସକାଳୁ ଉଠି ଝିଅକୁ ସିଆଡ଼େ ଦେଇଛି, ମା ବି ନାହାନ୍ତି ଘରେ, ମୁଁ ଆସିଲେ ପୁଣି ରୋଷେଇ କରିବି। ଆସିକି ଏବେ ପହଞ୍ଚିଗଲୁଣି ଶିବ ମନ୍ଦିର ପାଖରେ। ଏବେ ଭୋଗ ଦୋକାନରେ ଠିଆ ହେଇଛୁ। ଏଠି ଭାଇଙ୍କର ପୂଜା ଦୋକାନଟି ମନ୍ଦିର ପାଖରେ, ସବୁ ଜିନିଷ ଠିକ୍ ଭାବରେ ମିଳେ। ନଡ଼ିଆ ଧୂପକାଠି, ସିନ୍ଦୁର, ଆମର ଯାହା କିଛି ଖୋଜିବେ। କିଶନନଗର, ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକର, ଇଏ ହେଉଛି କିଶନନଗର ସାଧୁପାଳ ମନ୍ଦିର, ଶିବ ମନ୍ଦିର। ଆଉ ଏଠି ମୀରା ଠିଆ ହେଇଛନ୍ତି ବର୍ତ୍ତମାନ, ସବୁ କଦଳୀ ନଡ଼ିଆ କ'ଣ କ'ଣ ସବୁ କିଣିଲେ ହବ। ଓମ୍ ତ୍ରିଦଳ
ओम त्रिदल त्रिगुणाकारं त्रिनेत्र चतुराय धं त्रिजन्म पाप संहारं बेलपत्रं सर्वस्थितं ऊर्ध्वलिंग महादेव चंद्र चूड सदाशिवं ध्याय देव परमानंदं देव वामनमूर्तिं नमः शिवाय काशी विश्वनाथाय नमः प्रभु नवग्रह प्रभु काशी विश्वनाथाय नमः हर हर पाप देव मम शिवाय काशी विश्वनाथ महादेवाय शंभु शिव शंकर रुद्र संगल कंठ महेश्वर काशी विश्वनाथाय नमः शिवाय काशी विश्वनाथाय नमः कर्पूर गौरम सतनाव कारम संसार सार भुजेन्द्र हार सदा वसंत हृदय अरविंदे भवन भवानी चैतन्य नमामि जय जय महादेव मंगल आरती शुभ संघ वाले आदि श्रेष्ठ प्रभु जय जय महादेव मंगल आरती कदळी गर्भ शंभु शंकर पुरोच प्रदीपितं आरती कसमर्पयामि नमो शिवाय काशी विश्वनाथ Thank you.
ସରିଗଲାଣି, ଆମେ ଏବେ ବାହାରିବୁ ଘରକୁ। ତ ଆମେ ଏବେ ସାଙ୍ଗମାନେ ଘରକୁ ବାହାରିଲୁ। ପୁଣି ଥରେ ଆପଣଙ୍କୁ ହାପି ନ୍ୟୁ ଇୟର, ଏଇ ବର୍ଷଟି ଆପଣଙ୍କ ପାଇଁ ସୁଖମୟ ମଙ୍ଗଳମୟ ହେଉ। ଆମେ ଏବେ ଘରକୁ ଯାଉଛୁ, ପୁଣି ଦେଖା ହେବ, ସନ୍ଧ୍ୟାରେ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଏବେ ଯାଉଛୁ ଘରକୁ, ଗଲେ ପୁଣି ସନ୍ଧ୍ୟାରେ ମହାମାୟୀ ମନ୍ଦିରକୁ ଯାଇକି ପୂଜା ହେବ। ତେଣୁ ଅପେକ୍ଷା କରିବେ ନିହାତି ଭାବରେ, ଆଉ ଆମକୁ ଏମିତି ଭଲ ପାଇବା ଦେଉଥିବେ, ଆଶୀର୍ବାଦ କରୁଥିବେ। ମୀରାବି ମନ୍ଦିର ବାହାରକୁ ଆସିଲେ, ଆମେ ଯାଉଛୁ ଏବେ ଗାଡ଼ି ପାଖକୁ, ବାଇକ୍ରେ ଆସିଥିଲୁ। ଆଜି ପୁରା ଶାନ୍ତି ଲାଗିଲା, ଆଜି ପୁରା ଆମେ ବର୍ଷେ ପରେ ମନ୍ଦିର ଆସିଛୁ ନା। ବର୍ଷେ ପରେ ଆଜି ମନ୍ଦିର ଆସିଲୁ, ବହୁତ ଖୁସି ଲାଗୁଛି। ଠିକ୍ ଅଛି, ଯିବା।